ମହାପ୍ରଭୁ ଶିବ ନିଜ ପୁତ୍ରକୁ କଣ ପାଇଁ ବଧ କରିଥିଲେ ଆପଣ ମାନେ ଜାଣିଛନ୍ତି କି? ଥରେ ମହାପ୍ରଭୁ ହିମାଳୟରେ ତପସ୍ୟା କରୁଥିଲେ। ସେହି ସମୟରେ ପାର୍ବତୀ ଦେବୀ ଆସି ତାଙ୍କ ଦୁଇଟି ଆଖିକୁ ବୁଜି ଦେଇଥିଲେ। ସେଥିରୁ ଏହି ବୁଲୋକ ସବୁ ଅନ୍ଧାକାର ହୋଇଯାଇଥିଲା। ଏହି ବୁଲୋକକୁ ରକ୍ଷା କରିବା ପାଇଁ ତାଙ୍କ ତୃତୀୟ ଆଖି ଖୋଲିଥିଲେ। ସେହି ଆଖିରୁ ଆସିଥିବା ଘରମକୁ ମାତା ପାର୍ବତୀ ଦେବୀଙ୍କୁ ଜାଳ ଆସିଥିଲା। ସେହି ଜାଳରୁ ତଳେ ପଡ଼ି ଅନ୍ଧକାସୁର ଜନ୍ମଗ୍ରହଣ କରିଥିଲେ। ସେହି ସମୟରେ ରାକ୍ଷସ ମାନଙ୍କ ରାଜ୍ୟ ହୋଇଥିବା ହିରଣ୍ୟାକ୍ସୁର ଶିବଙ୍କୁ ତପସ୍ୟା କରି ସେହି ଅନ୍ଧକାସୁରକୁ ବର ମାଗିଥିଲେ। ହିରଣ୍ୟକଶ୍ୟପଙ୍କ ଭକ୍ତିକୁ ସନ୍ତୁଷ୍ଟ ହୋଇଥିବା ଶିବ ଅନ୍ଧକାସୁରକୁ ଦେଇଥିଲେ। ହେଲେ ସେହି ଅନ୍ଧକାସୁର ବଡ ହୋଇ ବହୁତ ଶକ୍ତିଶାଳୀ ହୋଇ ଦେବତା ମାନଙ୍କୁ ହରାଇ ତିନି ଲକ୍ଷକୁ ରାଜା ହୋଇଥିଲେ। ଥରେ ଅନ୍ଧକାସୁରଙ୍କୁ ଏହି ତିନି ଲକ୍ଷରେ ସୁନ୍ଦର ହୋଇଥିବା ଝିଅଙ୍କୁ ବିବାହ ହେଲା ପରି ସ୍ୱପ୍ନ ଆସିଥିଲା। ସେହି ସ୍ୱପ୍ନରେ ଦେଖାଯାଉଥିବା ଝିଅକୁ ଖୋଜି ସ୍ୱର୍ଗକୁ ଆସୁଥିଲେ। ସେହି ସମୟରେ ପାର୍ବତୀଙ୍କୁ ଦେଖି କେତେ ଗର୍ବରେ ଏହି ଭୂଲୋକରେ ତୋଠୁ ସୁନ୍ଦର ଝିଅ ନାହିଁ, ମୋ ସହିତ ବିବାହ କର ବୋଲି କହିଥିଲେ, ବିଚାର କରିଥିଲେ। ସେହି ସମୟରେ ଶିବ ଆସି ହେ ଅନ୍ଧକାସୁର, ପାର୍ବତୀ ହେଉଛନ୍ତି ତୁମ ମାତା, ମୁଁ ହଉଛି ତୁମ ପିତା। ମାତାଙ୍କ ସହିତ ଏତେ ଆଗ୍ରହରେ କଥା ହୋଇବୁ ବୋଲି କ୍ରୋଧରେ ସେହି ଅନ୍ଧକାସୁରଙ୍କୁ ଚିଡ଼ି ବଧ କରିଦେଇଥିଲେ। ସାଙ୍ଗମାନେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିଦିଅ।